ନମସ୍କାର, କଳାହାଣ୍ଡି କିଚେନ୍ କୁଇନ୍ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ଘରେ ଥିବା କିଛିଟା ସାମଗ୍ରୀରେ ଆପଣମାନେ ବହୁତ ଟେଷ୍ଟି ମାଲପୁଆ ବନେଇକି ଖାଇପାରିବେ। ଆପଣମାନେ ବହୁତ ଭେରାଇଟିର ମାଳପୁଆ ଖାଇଥିବେ। ବହୁତ ଇଜିଲି ବନିଯିବ ଏଇ ମାଳପୁଆ। ଯଦି ଆପଣମାନେ ଏହି ପ୍ରୋସେସ୍ରେ ବନେଇବେ, ମାଳପୁଆଟା ବହୁତ ସଫ୍ଟ ବନିବ, ବିନା ସୋଡ଼ାରେ ଜାଲିଦାର ହେଇ ପୁରା ଫୁଲିବ ଆଉ ରସ ମଧ୍ୟ ଭରପୁର ରହିବ। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିନେବା। ଏଇଠି ମୁଁ ପାଞ୍ଚଟି କଦଳୀ ନେଇଛି। ଚୋପା ଛଡ଼େଇକି କଦଳୀକୁ ଭଲ ଭାବରେ ମେଲ୍ଟ କରିନେବା। ହାତରେ ନହେଲେ ଚାମଚ ସାହାଯ୍ୟରେ ଏମିତି ମେଲ୍ଟ କରିନେବା, ବେଶୀ ଚିକଣ କରିବାନି। ମେଲ୍ଟ ହେଲା ପରେ ଏଇଠି ମୁଁ 2 କପ୍ ମଇଦା ନେଉଛି। ଗ୍ରାମ୍ସରେ କହିଲେ 250 ଗ୍ରାମ। ଆପଣମାନଙ୍କୁ ଯଦି ମଇଦା ପସନ୍ଦ ନୁହଁ, ତାହେଲେ ଅଟାରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ହାଲକା ହାଲକା ପାଣି ଦେଉଛି। ଏକାଥରକେ ପାଣି ଦେବା ନାହିଁ, କାହିଁକି ନା ବେଟରଟା ପତଲା ହୋଇଗଲେ ମାଲପୁଆଟା ଠିକ୍ସେ ବନିବନି। ଏବେ ରେଡ଼ି ହେଇଯାଇଛି ଆମର ବେଟର। ବେଟରକୁ ଏବେ ଆମେ ରାତି ସାରା ଏମିତି ଫୁଲିବା ପାଇଁ ଛାଡ଼ି ନେବା, ଯେହେତୁ ଆମେ ବିନା ସୋଡ଼ାରେ ବନାଉଛେ। ଦେଖିପାରୁଥିବେ, ବେଟରଟା ରାତି ସାରା ରଖିଲା ପରେ ଟିକେ ଫୁଲି ଯାଇଛି। ଏଇଠି କାଜୁ ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖରେ କାଜୁ ନାହିଁ, ତାହେଲେ କିଛି ଦେବା ଦରକାର ନାହିଁ। କାଜୁ ନ ଦେଇକି ବି ପୁରା ଟେଷ୍ଟି ମାଲପୁଆ ବନିବ। ଯେହେତୁ ମୋ ପାଖରେ ଥିଲା, ସେଇଥିପାଇଁ ମୁଁ ଏଇଠି କାଜୁ 10ରୁ 15ଟି ଦେଇଛି ଆଉ ଇଲାଇଚି ମୁଁ ପାଞ୍ଚଟି ନେଇଛି ଟିକେ ହାଲକା କୁଟିକି। ଜିରା ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ନେଇକି ଭଲ ଭାବରେ ଗୋଳେଇ ନେବା। ବେଟରଟା ରେଡ଼ି ହେଇଯାଇଛି। ଏବେ ସାଇଡ଼୍ରେ ରଖି ଚିନି ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନି ପାଇଁ ମୁଁ ଏଇଠି ଗୋଟେ କପ୍ ପାଣି ନେବି। ଚିନି ଶିରା ବେଶୀ ମୋଟା କରିବାର ନାହିଁ, ଜଷ୍ଟ ହାଲକା ଅଠାଳିଆ ହେଲେ ରେଡ଼ି ହେଇଯିବ। ଏଇଠି ମୁଁ ତିନିଟି ଇଲାଇଚି ନେଇଛି ଟିକେ ଫାଡ଼ିକି। 3ରୁ 4 ମିନିଟ୍ ଫୁଟିଲା ପରେ ରେଡ଼ି ହେଇଯାଇଛି ଆମ ଚିନି ଶିରା। ଏବେ ଆମେ ବନେଇବା ମାଲପୁଆ। ମାଲପୁଆ ବନେଇବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏଇଠି ଗୋଟେ ଚାମଚ ବେଟର ଦେଇ ନେବା। ଦେଖିପାରୁଥିବେ, ଉପରକୁ ଉଠି ଆସୁଛି। ଗୋଟେ ସାଇଡ଼୍ ଲାଲ ହେଲା ପରେ ଆଉ ଗୋଟେ ସାଇଡ଼୍ରେ ଓଲଟାଇ ନେବା। ଟିକେ ଲାଲ ହେଲେ ମାଳପୁଆଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଲାଲ ହେଇଯାଇଛି, ଏବେ ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ଆଉ ଗୋଟେ ବନାଉଛି। ଆପଣମାନେ ଚାହିଁଲେ ମାଳପୁଆର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ସବୁତକ ଛାଣିକି ଗୋଟେ ଜାଗାରେ ରଖିନେବା। ଏବେ ଗୋଟେ ଗୋଟେ କରି ଚିନି ଶିରାରେ ଦେଇ ନେବା। ଚିନି ଶିରାଟା ଯେମିତି ହାଲକା ଗରମ ଥିବା ନିହାତି ଦରକାର। ଗରମ ଯଦି ନଥିବ, ତାହେଲେ ପୁଣି ଥରେ ଗରମ କରି ନେବେ, ନହେଲେ ଚିନି ଶିରାଟା ଭଲସେ ସୋକ୍ କରିପାରିବନି। ଏପଟ ସେପଟ କରି 2 ମିନିଟ୍ ଯାଏଁ ଶିରାରେ ଛାଡ଼ିଦେବେ, ତାହେଲେ ଭଲ ଭାବରେ ଚିନି ଶିରାଟା ସୋକ୍ କରିନେବ। ଦେଖିପାରୁଥିବେ, ରସରେ ଭରପୁର ହେଇଛି ମାଳପୁଆ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ନିଜର ମତାମତ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।